We are the farmers. ଫୋନର ୟୁଜେସ୍ ଆପଣମାନେ ସମସ୍ତେ କରୁଥିବେ। ଫୋନର ୟୁଜ୍ କଲା ବେଳେବେଳେ ବି ଆପଣ ଜାଣି ରଖିବା ଦରକାର କି ଯଦି ଆପଣମାନେ ଫୋନ ୟୁଜ୍ କରୁଛନ୍ତି ତା ଦେହରେ ବି ଆପଣଙ୍କ ଫୋନ ହ୍ୟାଙ୍ଗ ହେଇପାରେ। ହ୍ୟାଙ୍ଗ ହେଇପାରେ ମାନେ ଆପଣଙ୍କ ହ୍ୱାଟ୍ସଆପ୍ ଦରକାର ହେଲା, ତାପରେ ଆପଣଙ୍କୁ କିଛି ମେସେଜ୍ ଆସିଲା ଆପଣଙ୍କ ମେସେଞ୍ଜରରେ, ତାପରେ ଫେସବୁକ୍ରେ ନୋଟିଫିକେସନ୍ ଆସିଲା, ତାପରେ ଆପଣଙ୍କୁ କିଏ ମିସ୍ କଲ୍ କରୁଛି। ତ ଆଟ୍ ଏ ଟାଇମ୍ ଏତିକ ଜିନିଷ ୱାର୍କ କରୁ କରୁ ଫୋନର ରାମ୍ ସମ୍ଭାଳିବା ଦରକାର, ନହେଲେ ଫୋନ ହ୍ୟାଙ୍ଗ ହେଇଯାଇପାରେ କି ଅଲଗା କିଛି ଯେକୌଣସି ଅନ୍ନୋନ୍ ସୋର୍ସରୁ ଯେକୌଣସି ଆପ୍ଲିକେସନ୍ ରନ୍ ହେଇଥାଏ ସେଟିଂସରେ କି ଯେଉଁଟା ଆପଣ ଜାଣିନଥିବେ ସେଇଗୁଡ଼ା ଯଦି ରନ୍ ହେଇଥାଏ ତାପରେ ବି ଆପଣଙ୍କର ଫୋନ ହ୍ୟାଙ୍ଗ ହେଇଥାଏ। ଏଇଟା ଗଲା ଫୋନର ରିଜନ୍ କାହିଁକି ହ୍ୟାଙ୍ଗ ହେଇଥାଏ। ଆପଣ ଜାଣିପାରିଲେ ମାନେ ଯେଉଁଟା ଦରକାର ନାହିଁ ସେଇଟା ଅଟୋମେଟିକାଲି ଚାଲିଥାଏ, ସେଥିପାଇଁ ଫୋନ ହ୍ୟାଙ୍ଗ ହେଇଥାଏ। ତ ଆଉ ଗୋଟେ କଥା କି କେଉଁ ଛୋଟ ଛୋଟ ଜିନିଷ ୟୁଜ୍ କଲେ ଫୋନ ହ୍ୟାଙ୍ଗ ହେବ ନାହିଁ, ମାନେ 80% ଚାନ୍ସେସ୍ କି ଆପଣଙ୍କର ୟୁଜେସ୍। ସପୋଜ୍ ଲଜିକାଲି ଆପଣଙ୍କୁ କହୁଛି କି ଆପଣଙ୍କ ଫୋନରେ 3000 mAh ବ୍ୟାଟେରୀ ଅଛି, 2GB ରାମ୍ ଅଛି। ସପୋଜ୍ ଲଜିକାଲି ଆପଣ ଭାବନ୍ତୁ କି ଗୋଟିଏ କେଜିକିଆ କ୍ୟାରି ବ୍ୟାଗ୍, ଯଦି ଗୋଟେ ପଲିଥିନ୍ କେଜିକିଆ ହୁଏ ତା ଦେହରେ ଆପଣ କେଜିରୁ 1.5 kg ୟା ଫିର 2 kg ଜିନିଷ ପୁରେଇଲେ ସେ କମ୍ଫର୍ଟେବୁଲି ସେଇଟା ରହିବ, ସେ କ୍ୟାରି ବ୍ୟାଗ୍ଟା ହିଁ ରହିବ। ତା ଦେହରେ ଯଦି ଆପଣ ପୁରେଇବେ 2 kg, 3 kg, 2.5 kg ତ ସେ ଜରି ନିହାତି ଫାଟିବ ହିଁ ଫାଟିବ। ସେମିତିକି ଆପଣଙ୍କର ଯେମିତିକି ଏର ରାମ୍ ରହୁଛି, ଯେତିକି ରାଣ୍ଡମ୍ ଆକ୍ସେସରି ମେମୋରୀ ରହୁଛି, ଆଉ ଆପଣଙ୍କର ଯାହା ବି ରହୁଛି ଆପଣଙ୍କର MAH, ସେମିତି ଆପଣ ଯଦି ଆପଣ ଯାହା ଯେତିକି ଷ୍ଟୋରେଜ୍ 2GB ମିଳୁଛି ତ 2GBର ପୂର୍ବରୁ ଯେତିକି ହୁଏ ସେତିକି କରନ୍ତୁ, ତାପରେ ଆପଣଙ୍କର ଫୋନ ନିହାତି ରହିବ। ଯେମିତିକି ପ୍ଲେ ଷ୍ଟୋର୍ ମିଳୁଛି, ବ୍ୟାଟେରୀର ପାୱାର ବଢ଼ିଯିବ, ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ତା ଦେହରେ ବି ବହୁତ ବହୁତ ଡାଉନଲୋଡ଼ର ଅଛନ୍ତି। ତ ପୁଣି ବି ଦେଖାଉଛି କ୍ୟାମେରାର କ୍ୱାଲିଟି ଆପଣ ବଢ଼େଇ ପାରିବେ, ତାପରେ ପୁଣି ଦେଖାଉଛି ଆପଣଙ୍କର ଯେକୌଣସି ରାମ୍କୁ ବଢ଼େଇ ପାରିବେ ଯଦି ରୁଟ୍ କରିବେ। ରୁଟ୍ କଲେ ଫୋନ ହ୍ୟାଙ୍ଗ ହେବାର ଚାନ୍ସେସ୍ ଅଛି, ଯେକୌଣସି ଫୋନର କ୍ୱାଡ୍ କୋର୍ ପ୍ରୋସେସର୍ ହେଇନଥିବ ଫୋନର, ଯେମିତି ସେଟିଂସରେ ଯାଇକି ଆପଣ ଦେଖିବାକୁ ପାଇପାରିବେ। ତ ଏଇ କିଛି କଥା କେତେ ଜଣଙ୍କୁ ବୁଝିପାରନ୍ତି, ଯେଉଁମାନେ ବୁଝନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଭିଡ଼ିଓକୁ ଦେଖନ୍ତି ବୁଝିପାରନ୍ତି। ଆଉ ଏତିକି ଜିନିଷ ୟୁଜ୍ କରିବେ କଲେ ଆପଣଙ୍କ ଯେତିକି ୟୁଜର୍ ଇଣ୍ଟରଫେସ୍, ଯେତିକି ଆପଣଙ୍କ ଫୋନ ଯେତିକି ଆପଣ ୟୁଜ୍ କରିବେ, ଛୋଟ ଛୋଟ ଜିନିଷ ଯେତିକି ଆପଣ ୟୁଜ୍ କରିବେ। ଧର ଆପଣଙ୍କର ଫୋନ ଆପଣ ଯଦି ଚାର୍ଜ ବସୁଛନ୍ତି, ସୁଇଚ୍ ଅଫ୍ କରି ଚାର୍ଜ ବସିଲେ ଫୋନ ଶୀଘ୍ର ଚାର୍ଜ ହେବ, ସ୍ପିଡ୍ ଚାର୍ଜର ୟୁଜ୍ କରିବାର ନାହିଁ, ଯାହା ଫୋନ ସହିତ ଆସିଥିବ ସେଇଟା ୟୁଜ୍ କରିବା ଦରକାର। ଆଉ ଆପଣଙ୍କର ଯଦି କୌଣସି ଜାଗାରେ ଟ୍ରାଭେଲ୍ କରିବାର ଅଛି, ତାପରେ ଆପଣ ଗୋଟେ ପାୱାର ବ୍ୟାଙ୍କ ଆପଣଙ୍କ ପାଖରେ ନିଶ୍ଚିତ ରଖନ୍ତୁ। ଯଦି ଆପଣ ବେଶୀ ବାଟରେ ଟ୍ରାଭେଲ୍ କରିବାର ଅଛି ତ ଆପଣଙ୍କର ବ୍ରାଇଟନେସ୍ ଯେଉଁଟା ରହୁଛି ବ୍ରାଇଟନେସ୍କୁ କମେଇକି ରଖନ୍ତୁ, କିମ୍ବା ଫ୍ଲାଇଟ୍ ମୋଡ଼୍ରେ ଆପଣଙ୍କ ଫୋନ୍ ରଖନ୍ତୁ, ଏରୋପ୍ଲେନ୍ ମୋଡ଼୍ ଯେଉଁଟା ଅଛି, ନହେଲେ ଅଲ୍ଟ୍ରା ବ୍ୟାଟେରୀ ସେଭର୍ ମୋଡ଼୍କୁ ୟୁଜ୍ କରନ୍ତୁ। ଆର କିଛି ଆପ୍ଲିକେସନ୍ ୟୁଜ୍ କରିବାର ନାହିଁ, ଆପଣଙ୍କ ନୋଟିଫିକେସନ୍ରେ ଯେଉଁଟା ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କୁ ମିଳିପାରିବ ସେଇଟା ୟୁଜ୍ କଲେ, କାରଣ ସବୁ ଯାହା ବି ଥିବ ସେ ସବୁ ବନ୍ଦ ବାନ୍ଦ ହେଇକି ଆପଣଙ୍କ ଫୋନ୍ ଠିକ୍ଠାକ୍ ୟୁଜ୍ ହେଇପାରିବ। ତ ଆଶା କରୁଛି ଭିଡ଼ିଓ ଦେଖି ଆପଣମାନେ ଠିକ୍ଠାକ୍ ବୁଝିପାରୁଥିବେ କେତେ କେତେ ୟୁଜେସ୍, ଛୋଟ ଛୋଟ ୟୁଜେସ୍ ଥିଲା ଆକୁ ଜାଣିବା ନିହାତି ଦରକାର। ଭାବିଲି ଆମ ଚ୍ୟାନେଲ୍ ବି ଆମର ଭିୟୁଜ୍, ଆମର ଯେତିକି ଭିୟର୍ସ ଅଛନ୍ତି ତାକୁ ଇଏ ଜିନିଷ ବି ଜାଣିବା ଦରକାର, କାରଣ ଜାଣିଲେ ୟୁଜ୍ ନୂଆ ଯଦି ଅଛନ୍ତି ଚ୍ୟାନେଲ୍ ଉପରେ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିବାକୁ ଜମାରୁ ଭୁଲିନି। ଆଉ ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ।